ବର୍ତ୍ତମାନ ଆମେ ରାୟପୁରର ମାନା କ୍ୟାମ୍ପଠାରେ ଅଛୁ। ଏଠାରେ ମାଙ୍କର ଦଶମୀ ପୂଜା ବେଶ ଧୁମଧାମର ସହିତ କରାଯାଉଛି। ଆପଣ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ପୁରା ଚିତ୍ର ଦେଖାଇବେ, ଦେଖିପାରୁଥିବେ କିଭଳି ଭାବରେ ମାଙ୍କୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ମାଙ୍କର ଅଞ୍ଜଳି ଚାଲିଛି, ମାଙ୍କର ଅପରାଜିତା ପୂଜା ସରିଛି ଏବଂ ଦହି ପଖାଳ ଯେଉଁଭଳି ଭାବେ ଆପଣ କହୁଥିଲେ ଦହି ପଖାଳ ଲାଗି ହେବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଦିନ ଦୁଇଟା ପରେ ମାଙ୍କ ପାଖରେ ଏଠି ସିନ୍ଦୁର ଖେଳ ହେବାର ମଧ୍ୟ ପୁରା ବିଶେଷ ଆୟୋଜନ କରାଯାଇଛି। ବେଶ ଧୁମଧାମର ସହିତ ମାଙ୍କର ପୂଜା କରାଯାଉଛି। ଆଜି ହେଉଛି ଶେଷ ଦିନ ମାଙ୍କର ଦଶମୀ ପୂଜା। ବର୍ଷକୁ ଥରେ ମାତ୍ର ଆସିଥାନ୍ତି, ମା ଧରାବତରଣ କରିଥାନ୍ତି, ଦୁଃଖ ନାଶନ କରିଥାନ୍ତି ଏବଂ ଆଜି ରାବଣ ପୋଡ଼ିର ମଧ୍ୟ ଆୟୋଜନ କରାଯାଇଛି ଏବଂ ରାୟପୁରର ଯେଉଁ WRS କଲୋନୀ ରହିଛି ସେଠାରେ ପୁରା ୱାର୍ଲଡର ସବୁଠୁ ବଡ଼ ରାବଣ ପୋଡ଼ି ସେଠାରେ ହୋଇଥାଏ। 111 ଫୁଟର ରାବଣ ପୋଡ଼ି ସେଠାରେ ହୋଇଥାଏ, 111 ଫୁଟର ରାବଣ ନିର୍ମାଣ କରାଯାଇଥାଏ ଏବଂ ଛତିଶଗଡ଼ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସିଏ ଆସି ସେଠାରେ ରିମୋଟ ଦବେଇଲେ ସେଠି ରାବଣକୁ ନିଆଁ ଲାଗିବ। ପୁରା ବେଶ ଧୁମଧାମର ସହିତ ଏଠାରେ ପୂଜା ହେବ ଏବଂ ମଣ୍ଡପର ଯେଉଁଭଳି ଭାବେ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ମାଙ୍କର ପୂଜା ଚାଲିଛି। ଦଶମୀ ପୂଜା ଆହୁତି ପ୍ରଦାନ କରାଯିବ, ଅନେକ ନୀତିକାନ୍ତିରେ ସକାଳୁ ମାଙ୍କର ପୂଜା ଚାଲିଛି। ପୁରା ଅଷ୍ଟମୀ ନବମୀ ଏବଂ ଆଜି ଦଶମୀ ତିନି ଦିନ ଧରି ବେଶ ଧୁମଧାମର ସହିତ ଅନେକ ନୀତିକାନ୍ତିରେ ମାଙ୍କର ପୂଜା ଚାଲିଛି। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ସାର୍ କ୍ୟା ନାମ? ମୋହନ ନାଇଡୁ। ହଁ ଆନ୍ଧ୍ର ସେ ଓକେ ଭେରି ଗୁଡ୍ ଅଞ୍ଜାଳି କ୍ୟା ଦଶମିକା ପୂଜା ଆକ୍ଚୁଆଲି ୱି ଆର୍ ସର୍ଚିଂ ଫର୍ ଦିସ୍ ୱାନ୍ ବଟ୍ ହିୟର୍ ୱି ଲାଇକ୍ ସୋ ମଚ୍। ସମସ୍ତଙ୍କ ମନରେ ଖୁସି ରହିଛି ନିବେଦିତା କେଉଁଠି ନା କେଉଁଠି, କାହିଁକି ନା ମା ଧରାବତରଣ କରିଛନ୍ତି, ମାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ପୁରା ପେଣ୍ଡାଲ ଉପରେ ମାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ମଣ୍ଡପରେ ମା ବିରାଜିତ ହୋଇଛନ୍ତି। ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ମାଙ୍କ ଦୁଇ ପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ରହିଛନ୍ତି, କାର୍ତ୍ତିକ ରହିଛନ୍ତି, ବିଘ୍ନ ବିନାଶକ ଗଜାନନ ରହିଛନ୍ତି, ମା ବାଗଦେବୀ ମା ସରସ୍ୱତୀ ରହିଛନ୍ତି, ଧନଦାତ୍ରୀ ଲକ୍ଷ୍ମୀ ମଧ୍ୟ ରହିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଅଞ୍ଜଳି ଚାଲିଛି, ପୁଷ୍ପାଞ୍ଜଳି ଦେବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍ କ୍ୟା ନାମ? ପଲ ଦୁଲାଲ ପାଲ। ହଁ ଗୁଡ୍, ବହୁତ ଅଚ୍ଛା ହେ ପୂଜା ତ ୟହାଁ କା ବହୁତ ଫେମସ ହେ। ଆପ କହିଁ ଭି ଗଏ ତୋ ମାନା କା ନାମ ଆପକୋ ସୁନନେ ମେ ଆୟା, ବହୁତ ହି ଫେମସ ହେ ମାନା କା। ଦଶମୀ କା ତୋ ଅଭି ସିଦୁର ଉତ୍ସବ ହୋଗା, 12 ବଜେ ସେ ଦୁପହର କେ ବାଦ ଚାଲୁ ହୋଇଯାଏଗା ସିଦୁର ଉତ୍ସବ କା ପ୍ରୋଗ୍ରାମ। ଉସକେ ବାଦ ରାବଣ ଦହନ ହୋଗା ଶାମ କୋ, ରାତ କୋ ଗ୍ରାଉଣ୍ଡ ହେ ପିଛେ ଗ୍ରାଉଣ୍ଡ ମେ ରାବଣ ଦହନ ହୋଗା, ଫିର ରାମନବମୀ ହୋଗା। ଆଜ କା ତ ପ୍ରୋଗ୍ରାମ ବହୁତ ହି ଫେମସ ପ୍ରୋଗ୍ରାମ ହେ ମାନା କା, ରାମନବମୀ କା ବି ପ୍ରୋଗ୍ରାମ ହେ, ରାବଣ ଦହନ କା ପ୍ରୋଗ୍ରାମ ହେ। ୟେ ସବ ଆପ ପୁରା ଦେଖ ପାଇଙ୍ଗେ, ଆଜ କା ପ୍ରୋଗ୍ରାମ ତ ବହୁତ ହି ଫେମସ ହେ। ନିହାତି ଭାବରେ ନିବେଦିତା ପ୍ରତିକ୍ରିୟା ଶୁଣିଥିଲେ। ରାବଣ ଦହନ ହେବ ଏବଂ ରାମଲୀଳା ପ୍ରଦର୍ଶନ କରାଯିବ, ଏଠି ସମସ୍ତେ ଆଜି ରାମଲୀଳା ଦେଖିବେ, ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି ଶୃଙ୍ଖଳାକୁ ଆଖି ଆଗରେ ଆଣିବା ତେବେ ଶୃଙ୍ଖଳା ଦୃଷ୍ଟିରୁ କମିଟିର ଭଲ୍ୟୁଣ୍ଟିୟର୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ପୁରା ନଜର ରଖିବେ କିଭଳି ଭାବରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ରାମଲୀଳା ଦେଖିପାରିବେ, ରାବଣ ଦହନ ଦେଖିପାରିବେ। ଭାବରେ ବିଦ୍ୟୁତ ପ୍ରଭା ଯୋଉ କଥା କହୁଥିଲେ ରାବଣ ପୋଡି ଉତ୍ସବ, ତା ସହିତ ଆଜି ମାଙ୍କର ବିଜୟା ଦଶମୀ, ସିନ୍ଦୁର ଖେଳର ଯୋଉ ନିୟମ ରହିଛି ତା ମହିଳାଙ୍କ ମଧ୍ୟରେ ମଧ୍ୟ ଚାଲିଛି, ଆଉ ଏତେ ସୁନ୍ଦର ଭାବରେ ମାଙ୍କ ମୂର୍ତ୍ତିକୁ ସଜାଯାଇଛି ଯେହେତୁ ବିଜୟା ଦଶମୀ, ଆଉ ଅଳ୍ପ ସମୟ ସୁଯୋଗ ମିଳିବ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।